ଆଜ୍ଞା ସାଂସଦ ପିନାକୀ ମିଶ୍ର ଗୋଟେ ପ୍ରେସ୍ ରିଲିଜ୍ ଦେଇଛନ୍ତି, କହୁଛନ୍ତି ଯେ ରାଜ୍ୟ ବିଜେପି ତାଙ୍କ ବିରୋଧରେ ଅପପ୍ରଚାର କରୁଛି ଆଉ କୋର୍ଟର ଆଶ୍ରୟ ନେବେ। କୋର୍ଟର ଆଶ୍ରୟ ନିଅନ୍ତୁ, ଲୋକଙ୍କ ଲୋକ ତ ତାଙ୍କ ଉପରେ ଆସ୍ଥା ନାହିଁ, ସେ କୋର୍ଟର ଆଶ୍ରୟ ନିଅନ୍ତୁ, ଯେଉଁଟା ଭାବୁଛନ୍ତି କରିବେ। କିନ୍ତୁ ଅଲରେଡ଼ି ତ ଲୋକ ମେସେଜ୍ ଚାଲିଗଲା ଯେ ସେ କ'ଣ ତାଙ୍କ ସ୍ୱଭାବ କ'ଣ, ସେ କ'ଣ କରିଛନ୍ତି, ସେ ବିଷୟରେ ତ ମେସେଜ୍ ଅଲରେଡ଼ି ଲୋକଙ୍କ ପାଖରେ ଯାଇଛି। ଲୋକ ସେଇଟା ବିଚାର କରିବେ, ଲୋକଙ୍କ ପାଖକୁ ତ ଅଲରେଡ଼ି ଯାଇଛି, ସେ ଯାହା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସବୁ କଥା ପ୍ରକାଶ ପାଇଯାଇଛି। ସତ୍ୟକୁ ସେ ପ୍ରଚାର କରି ସେ ବି ସେ ପ୍ରଚାରରେ ତ ପ୍ରଚାରରେ ତାଙ୍କର ବି ସବୁ ମେସିନାରୀ ଅଛି, ପ୍ରଚାର କରନ୍ତୁ। ସେ ସତ୍ୟବାଦୀ ଆଉ ଅନ୍ୟମାନେ ମିଥ୍ୟାବାଦୀ, ସେ ପ୍ରଚାର ସେ ତାକୁ ସାବ୍ୟସ୍ତ କରନ୍ତୁ, ପ୍ରମାଣିତ କରନ୍ତୁ, ସେ ଭଲ ଆଡ଼ଭୋକେଟ୍ ପ୍ରମାଣିତ କରିପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।